ଯଦି ସୁଭଦ୍ରା ଯୋଜନା ମାଧ୍ୟମରେ ଆପଣ ଏହି ଭୁଲ କରନ୍ତି, ତେବେ ସୁଭଦ୍ରା ଯୋଜନା ଟଙ୍କା ପାଇବାରୁ ଆପଣ ବଞ୍ଚିତ ହୋଇପାରନ୍ତି। ପ୍ରଥମ ଥର ଆବେଦନ କଲେ ମଧ୍ୟ କଟିଯାଇପାରେ ଆପଣଙ୍କ ଫର୍ମ। ତେବେ ଦ୍ୱିତୀୟ ଥର ଆପ୍ଲାଏ କରି ପଇସା ପାଇପାରିବେ କି ନାହିଁ, ସେ ବିଷୟରେ ଜାଣନ୍ତୁ। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ବର୍ତ୍ତମାନର ସବୁଠୁ ବଡ଼ ଅପଡେଟ୍ ହେଉଛି, ମହିଳାମାନଙ୍କର ଆକାଉଣ୍ଟକୁ 1 ଟଙ୍କା ଲେଖାଏଁ ପ୍ରଭାତୀ ପରିଡ଼ା ପଠାଇଛନ୍ତି। ଯଦି ଆପଣଙ୍କ ଆକାଉଣ୍ଟକୁ 1 ଟଙ୍କା ଯାଇଛି, ତାହେଲେ 17 ତାରିଖରେ ଆକାଉଣ୍ଟକୁ ଯିବ ଆପଣଙ୍କର ପ୍ରଥମ କିସ୍ତି ଟଙ୍କା। ସେପ୍ଟେମ୍ବର 15 ଭିତରେ ଯଦି ଆପଣ ଆବେଦନ କରିଛନ୍ତି, ତାହେଲେ ଆପଣଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିଯିବ। ସୁଭଦ୍ରା ଯୋଜନାରେ ସ୍ପଷ୍ଟ ଗାଇଡଲାଇନ୍ ଆସିଛି, ଆପଣମାନେ କୌଣସି ବି ଭୁଲ କରନ୍ତୁ ନାହିଁ। କିଛି ଦିନ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଯଦି ଆପଣ ଅନ୍ୟ ପୋର୍ଟାଲରେ ରେଜିଷ୍ଟର କରୁଛନ୍ତି, ଆପଣଙ୍କ ସୁଭଦ୍ରା ଯୋଜନା ଆକାଉଣ୍ଟ କଟିଯାଇପାରେ। ତେବେ ଫେକ୍ ୱେବସାଇଟ୍ ଦ୍ୱାରା ଭ୍ରମିତ ହୁଅନ୍ତୁ ନାହିଁ। ସୁଭଦ୍ରା ଯୋଜନା ସମ୍ବନ୍ଧରେ ଜାଣିବା ପାଇଁ ସୁଭଦ୍ରାର ସ୍ୱତନ୍ତ୍ର ୱେବସାଇଟ୍ ଅଛି। ତେବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସହିତ ସଂଯୁକ୍ତ କରାନ୍ତୁ। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ବହୁତ ଦିନ ହେବ ଚାଲୁ ହୋଇନାହିଁ, ଆପଣ ସେଥିରେ ପଇସା ଭରି ପୁଣି ଆଧାର ରେଜିଷ୍ଟ୍ରେସନ କରାନ୍ତୁ ଏବଂ ସୁଭଦ୍ରା ଯୋଜନାର ପାଇବା ପାଇଁ ଲାଭ ଉଠାଇ ପାରିବେ ଆପଣ। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଅନେକ ଦିନରୁ ପଡ଼ି ରହିଛି, କୌଣସି ଲେଣଦେଣ ହୋଇନାହିଁ, ଜଲ୍ଦି ଏହାକୁ ଯାଇ ଲେଣଦେଣ ଆରମ୍ଭ କରନ୍ତୁ। ଏହାଦ୍ୱାରା ଆପଣମାନେ ସହଜ ସୁବିଧାରେ ପଇସା ପାଇପାରିବେ। ସବୁଠାରେ ସୁଭଦ୍ରା ବିଷୟରେ ପଢ଼ିବେ ଓ ବୁଝିପାରୁଥିବେ ଯେ ଓଡ଼ିଆ ଓ ଇଂରାଜୀ ଭାଷାରେ ମଧ୍ୟ ଏହାର ଫର୍ମ ମିଳୁଛି। ହିତାଧିକାରୀଙ୍କ ଯୋଗ୍ୟତା, ସେମାନଙ୍କ ଅଧିକାର ସହ ବାରମ୍ବାର ପ୍ରଭାତୀ ପରିଡ଼ା କହୁଛନ୍ତି। ତେବେ ଯଦି ଆପଣଙ୍କ ପ୍ରଥମ ଆବେଦନରେ ଟଙ୍କା ମିଳୁନାହିଁ କିମ୍ବା ଆପଣ ଯୋଗ୍ୟ ସାବ୍ୟସ୍ତ ହେଉଛନ୍ତି, ତେବେ ପରବର୍ତ୍ତୀ ସମୟରେ ଆବେଦନ କରିପାରିବେ ଏବଂ ଯଦି ପରବର୍ତ୍ତୀ ସମୟରେ ଆପଣ ଯୋଗ୍ୟ ବିବେଚିତ ହୁଅନ୍ତି, ତେବେ ଆବେଦନ ତାରିଖ ନିର୍ବିଶେଷରେ ସେହି ବର୍ଷ କିସ୍ତି ଗ୍ରହଣ କରିପାରିବେ। ଆଉ କିଛି ଜାଣିବାକୁ ଚାହିଁଲେ ଆପଣମାନେ ଟୋଲ୍ ଫ୍ରି ନମ୍ବରରେ ମଧ୍ୟ ଫୋନ୍ କଲ୍ କରିପାରିବେ। ଏହି ଟୋଲ୍ ଫ୍ରି ନମ୍ବର ସକାଳ 6ରୁ ରାତି 10ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ରହୁଛି। ତେବେ ସୁଭଦ୍ରା ଫର୍ମ ସମ୍ପୂର୍ଣ୍ଣ ମାଗଣାରେ ମିଳୁଥିବା ବେଳେ ଆପଣଙ୍କୁ କୌଣସି କଷ୍ଟ କରିବାକୁ ପଡ଼ିବନି ଏବଂ ସୁଭଦ୍ରା ଯୋଜନା ଆପଣ ନିଶ୍ଚିନ୍ତ ନିର୍ଦ୍ୱନ୍ଦ୍ୱ ଭାବେ ଆପ୍ଲାଏ କରିପାରିବେ।